ସାର ଜଣେ ସୁନାମଧନ୍ୟ ଲେଖକ ବିଭୂତି ପଟ୍ଟନାୟକ ସେ କହିଥିଲେ ଶବ୍ଦ ଗୋଟେ ବ୍ରହ୍ମ, ଶବ୍ଦ ବ୍ରହ୍ମ ତାର ଯଦି ସୀମା ଲଙ୍ଘେ ତାହା ଶବ୍ଦ ବ୍ରହ୍ମ ବ୍ରହ୍ମ ରାକ୍ଷସରେ ପରିଣତ ହୁଏ, ଯାହା ସମାଜକୁ କ୍ଷତି ପହଞ୍ଚାଇଥାଏ। ଆଜି ସେଇ ବିଷୟରେ ଗୋଟେ ଏକ୍ଜାମ୍ପଲ୍ ମୁଁ ଦେବା ପାଇଁ ଚାହୁଁଛି। ଆପଣମାନେ ଜାଣିଥିବେ କାଳିଦାସ ଲେଖିଥିଲେ କୁମାର ସମ୍ଭବମ୍। କୁମାର ସମ୍ଭବମ୍ ମୁରୁଗାନ ସ୍ୱାମୀଙ୍କର ଜନ୍ମ ଉପରେ। ଥରେ ରାଜାଙ୍କର ପୁଅ ଜନ୍ମଦିନରେ ଭେଟି ଦେବା ପାଇଁ କାଳିଦାସ ଲେଖା ଆରମ୍ଭ କରିଥିଲେ କୁମାର ସମ୍ଭବମ୍। ସେ ଲେଖାଟି ପୁରା ସମ୍ପୂର୍ଣ୍ଣ ହୋଇପାରିନଥିଲା। ତାର କାରଣ ଥିଲା ଏମିତି, ଯେତେବେଳେ କୁମାର ସମ୍ଭବ ମାତା ପାର୍ବତୀ ନିଜ ସାଧନା କଲେ, ଶିବଙ୍କ ପାଇଲେ, ଶିବଙ୍କ ଉପରେ ବିଭିନ୍ନ ପ୍ରକାରର ରୋମାଞ୍ଚକ ଭରା କାହାଣୀ ଲେଖୁ ଲେଖୁ କବିତାରେ କୁମାର ସମ୍ଭବମର ଲେଖି କାଳିଦାସ ଯେତିକି ବାଟ ଲେଖିଥିଲେ ତାହା ଠିକ୍ ଥିଲା। ଯେତେବେଳେ ଶୟନ କକ୍ଷର କଥା ବର୍ଣ୍ଣନା କରିବାକୁ ଗଲେ, ମାତା ପାର୍ବତୀ ଶବ୍ଦର ଦେବୀ ମା ସରସ୍ୱତୀଙ୍କୁ ଡାକିଲେ। କହିଲେ, ଏ ପିଲାଟି କିଏ ଏମିତି ମା ବାପାର ଶୟନ କକ୍ଷର କଥା ଲେଖିବାକୁ ଚେଷ୍ଟା କରୁଛି। ମାତା କହିଲେ, ଇଏ ଜଣେ ପୃଥିବୀର ଜଣେ ବିଶିଷ୍ଟ ସୁନାମଧନ୍ୟ ଏବଂ ବିରାଟ କବି କାଳିଦାସ, ଯାହା ସେ କୁମାର ସମ୍ଭବମ୍ କବିତା ସ୍ତବକ ଲେଖୁଛନ୍ତି। ସେଇଠି ମାତା ପାର୍ବତୀ ଆଦେଶ ଦେଲେ ମା ସରସ୍ୱତୀଙ୍କୁ, ଯେଉଁ ପିଲା ବାପା ମାଙ୍କର ଶୟନ କକ୍ଷର କଥା ଲେଖିବାକୁ ଯାଏ, ସେଠି ଶବ୍ଦ ଦେବା ଦରକାର ନାହିଁ। ତେଣୁ ମାତା ପାର୍ବତୀଙ୍କ କଥା ଓ ନିର୍ଦ୍ଦେଶକୁ ପାଳନ କରି ମା ସରସ୍ୱତୀ ଆଉ କିଛି ଶବ୍ଦ ପ୍ରଦାନ କଲେ ନାହିଁ କାଳିଦାସଙ୍କୁ। କାଳିଦାସ ଶେଷରେ ପକ୍ଷା ରୋଗରେ ପୀଡ଼ିତ ହୋଇ ଶେଷ ନିଶ୍ୱାସ କଲେ, ତ୍ୟାଗ କଲେ। ତଥାପି ସେ କୁମାର ସମ୍ଭବ ଲେଖି ସାରିପାରିଲେ ନାହିଁ। କହିବାର କଥା ହେଉଛି, ଯେଉଁ ସାହିତ୍ୟ, ଯେଉଁ ଶବ୍ଦ ସମାଜକୁ ନଷ୍ଟ, ଭ୍ରଷ୍ଟ, ବିଭ୍ରଷ୍ଟ କରେ, ସେ ପ୍ରକାର ସାହିତ୍ୟ କି ଶବ୍ଦ ସମାଜରେ ବେଶୀ ଦିନ କାଳ ତିଷ୍ଠି ରହେନି। ଏଇ କଥାଟି କହିବାର ଉଦ୍ଦେଶ୍ୟ, ଯେଉଁମାନେ ସ୍ଲାଙ୍ଗ, ଭଲଗାର ଏବଂ ଅଶ୍ଳୀଳ କଣ୍ଟେଣ୍ଟ ୟୁଟ୍ୟୁବରେ ପକାଉଛନ୍ତି, ତାହା ସମୟ ସାପେକ୍ଷ ନୁହେଁ। ତାହା କିଛି ଦିନ ପାଇଁ ହୁଏତ ସୁଖ ଦେଇପାରେ, କିଛି ଦିନ ପାଇଁ ହୁଏତ ପଇସା ରୋଜଗାର କରିପାରେ। ସେଭଳି କଣ୍ଟେଣ୍ଟ କେବେ କାଳଜୟୀ ହୋଇପାରେନି। ଏଠି କହିବାର କଥା, ଶବ୍ଦ ଏକ ବ୍ରହ୍ମ, ଯାହା ମୁଁ ଦିନେ ପଢ଼ିଥିଲି ବିଭୂତି ପଟ୍ଟନାୟକଙ୍କର ଗୋଟେ ଲେଖାରେ। ଆଜି ସେଇ ଜିନିଷ ମୁଁ ଗୋଟେ ଶୁଣିଲି କବି କାଳିଦାସଙ୍କର କୁମାର ସମ୍ଭବମ୍ ବହିଟି କ'ଣ ପାଇଁ ପୁରା ହୋଇପାରିଲାନି। ସାହିତ୍ୟ କି ଲେଖା କି କଣ୍ଟେଣ୍ଟ ସମାଜର ଭଲ ପାଇଁ, ଯାହା ଦିନେ ମନୋଜ ଦାସ କହିଥିଲେ, ସାହିତ୍ୟର ପଞ୍ଚମ ସ୍ତର, ପ୍ରଥମ ସ୍ତର, ଦ୍ୱିତୀୟ ସ୍ତର, ତୃତୀୟ ସ୍ତର, ଏମିତି କହିଲେ ବହୁତ କିଛି ହେବ। ପଞ୍ଚମ ସ୍ତର ଯାହା ଭଲଗାର ଲିଟରେଚରକୁ ରିପ୍ରେଜେଣ୍ଟ କରେ, ଯାହା ସମାଜ ପାଇଁ ସବୁବେଳେ କଳଙ୍କର କାଳିମା ବହନ କରେ। ଆଜି ପାଇଁ ଏତିକି। ଧନ୍ୟବାଦ।